ଦାବି ରହିଲା ଓଡ଼ିଶାକୁ ଜଗନ୍ନାଥ ରାଜ୍ୟ ଘୋଷଣା କରାଯାଉ। ପୂର୍ବରୁ ଓଡ଼ିଶାର ପରିଚୟ ଜଗନ୍ନାଥ ରାଜ୍ୟ ଥିଲା। ବ୍ରିଟିଶ ସମୟରେ ଚକ୍ରାନ୍ତ କରି ଓଡ଼ିଆଙ୍କୁ ଅପମାନିତ କରିବାକୁ ଏପ୍ରିଲ ଫୁଲ ଦିନ କରାଯାଇଥିଲା ଓଡ଼ିଶା ଦିବସ, ଯେଉଁଟାକି ଓଡ଼ିଶାମାନଙ୍କ ପାଇଁ ବିଶ୍ୱବାସୀ ଆଗରେ ଅପମାନିତ ହେଉଛନ୍ତି ଓଡ଼ିଆମାନେ। ଓଡ଼ିଶାକୁ ଜଗନ୍ନାଥ ରାଜ୍ୟ ଘୋଷଣା କରାଯାଉ, ଏଇଟା ଆମର ଦାବି ଥିଲା ଆଜି, ଆଉ ତାକୁ ଗ୍ରହଣ କଲେ ଆଶା କରୁ ନହେଲେ ବ୍ୟାପକ ଆନ୍ଦୋଳନ କରିବୁ। ଆଜି ତ ଆମକୁ ଅନୁମତି ଦିଆଗଲାନି ରାଲି କରି ଆସିବାକୁ, ଅଫିସରେ ବସିଛନ୍ତି 200 ଉପରେ ଉର୍ଦ୍ଧ କର୍ମୀ, ଭବିଷ୍ୟତରେ ଆମେ ବଡ଼ ରାଲି କରିବୁ। ରାଜ୍ୟପାଳ ଚାହିଁଲେ କିଛି କରିପାରିବେନି ଏଥିପାଇଁ ରାଷ୍ଟ୍ରପତି, ରାଜ୍ୟପାଳ ମାଧ୍ୟମରେ ଆମେ ରାଷ୍ଟ୍ରପତିକୁ ପ୍ରଦାନ କରୁଛୁ। ଚାହୁଁଛନ୍ତି କ'ଣ କେତେ ଦିନ ଭିତରେ କିଛି ଉତ୍ତର ଆସିବ? ଯଦି ଅଳ୍ପ ଦିନ ଭିତରେ ହେଲା ନହେଲେ ଆମେ ବ୍ୟାପକ ଆନ୍ଦୋଳନ କରିବୁ ଓଡ଼ିଶାରେ ପରେ ଆଉ।